ସବୁଠାରୁ ଅଧିକ କରୋନା ସଂକ୍ରମିତ ସାମ୍ନାକୁ ଆସୁଥିଲେ। ପୁରା ଗଞ୍ଜାମ ଜିଲ୍ଲା କରୋନାର ହଟସ୍ପଟ ପାଲଟିଥିଲା, କିନ୍ତୁ ବର୍ତ୍ତମାନ ବା ବର୍ଷେ ପରେ ସ୍ଥିତି କ'ଣ ଗଞ୍ଜାମରେ? ଅପୂର୍ବ, ନିଶ୍ଚିତ ଭାବେ କହିପାରିବା। ଆପଣ ଯେମିତିକି ମୋତେ ପ୍ରଶ୍ନ ପଚାରିଲେ, ତା'ର ସେଇ ଗୋଟିଏ ଉତ୍ତର ହେଉଛି ଯେ ଲୋକମାନେ କେତେ ସଚେତନ ହେବେ ଏବଂ ପ୍ରଶାସନିକ ଅଧିକାରୀ ବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକମାନଙ୍କୁ କେତେ ସଚେତନ କରାଯିବ, ଏ ଗୋଟେ ମାଧ୍ୟମ। ଏହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସବୁଠାରୁ ବଡ଼ ପ୍ରାସଙ୍ଗିକତା ହେଉଛି, ବର୍ତ୍ତମାନ ସମସ୍ତଙ୍କ ନଜିରରେ ମଧ୍ୟ ରହିଛି ଗଞ୍ଜାମ ଜିଲ୍ଲା, ଏଇଥିପାଇଁ ଯେ ପ୍ରବାସୀମାନଙ୍କର ବର୍ତ୍ତମାନ ଗଞ୍ଜାମ ମୁହାଁ ହେଉଛନ୍ତି। କିଛି ଦିନ ତଳୁ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି, ଏହି ଷ୍ଟେସନ ପରିସରର ଚିତ୍ର ଦେଖାଉଥିଲି, କ୍ୟାମେରା ପର୍ସନ ଶୁଭେନ୍ଦୁକୁ କହିବି ସେ ପୁରା ପରିସରର ଚିତ୍ର ଦେଖାଇବେ, ଯେ ଯେମିତିକି ପ୍ରବାସୀମାନଙ୍କର ଯେତେବେଳେ କି ସୁରତ ଏବଂ ମହାରାଷ୍ଟ୍ର ଏହି ଦୁଇ ରାଜ୍ୟରୁ ଯେଉଁ ଲୋକ ଯେଉଁ ପ୍ରବାସୀମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଏମିତିକି ଯେତେବେଳେ ଶୁକ୍ରବାରର ଟ୍ରେନ୍ ଆସେ, ପୁରୀ ଓଖା ଟ୍ରେନ୍ ଆସେ ବା ପ୍ରତିଦିନ ଆଠଟାରେ କୋଣାର୍କ ଟ୍ରେନ୍ ଆସେ ଅପୂର୍ବ, ଏଠି ଖଚାଖଚ ଭିଡ଼ ଦେଖିବାକୁ ମିଳେ। ପ୍ରବାସୀମାନେ ଖଚାଖଚ ଭିଡ଼ ଭିତରେ ଆସନ୍ତି, ସେମାନେ ଯେହେତୁ ଅଧିକ ମାତ୍ରାରେ ବର୍ତ୍ତମାନ ଆସୁଛନ୍ତି, ଏମିତିକି ଟ୍ରେନ୍ରେ ବହୁ ଯେତିକି ବି ଆସୁଛନ୍ତି ତାଠୁ ଅଧିକ ପ୍ରବାସୀ ମଧ୍ୟ ଆସିବାର ନଜିର ରହିଛି। ତାକୁ ନେଇକି ଯେଉଁଠି ସ୍କ୍ରିନିଂ କରାଯାଉଛି, ଯେଉଁଠି ଆର୍ଟିପିସିଆର୍ ରିପୋର୍ଟ ଦେଖାଯାଉଛି, ସେଇ ଗୋଟିଏ କାଉଣ୍ଟରକୁ ପ୍ରତିବଦଳରେ ବର୍ତ୍ତମାନ ଛଅଟି କାଉଣ୍ଟର କରାଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଆମେ ମଧ୍ୟ ସେଇ ବ୍ୟାରିକେଡ୍ ପରିସର ଭିତରେ ଅଛୁ। ଆଉ ଗୋଟିଏ କଥା କହିବା ଅପୂର୍ବ, ଯେତେବେଳେ କି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଯଦିଓ ଟେଷ୍ଟ ରିପୋର୍ଟ ଯଦିଓ କିଛି କମ୍ ରହୁଛି, କାହିଁକିନା ଯେଉଁମାନଙ୍କୁ ଯେଉଁ କରୋନା ଟେଷ୍ଟ କରାଯାଉଛି ବା ଆର୍ଟିଫିସିଆଲ ଟେଷ୍ଟ ହେଉ ଯେଉଁ ଟେଷ୍ଟ କରାଯାଉଛି, ସେଇ ଟେଷ୍ଟର ପରିମାଣ ଯେହେତୁ ବହୁତ କମ୍ ରହୁଛି, ତାକୁ ନେଇକି ପଜିଟିଭଙ୍କ ସଂଖ୍ୟା ଆସୁଛି କମ୍। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିକାର ସବୁଠାରୁ ଅପଡ଼େଟ୍ ହେଉଛି ଯେ ଆଜିଠାରୁ ପୁଣି ଆଉଥରେ ଅପୂର୍ବ ଗଞ୍ଜାମ ଜିଲ୍ଲାରେ ସହରାଞ୍ଚଳରେ ବିଶେଷ କରିକି ଆଜିଠାରୁ ଆରମ୍ଭ ହେଉଛି ଡୋର୍ ଟୁ ଡୋର୍ ସ୍କ୍ରିନିଂ ପ୍ରକ୍ରିୟା। ଅର୍ଥାତ୍ ଯେଉଁ ଆଶାକର୍ମୀମାନେ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ପ୍ରତ୍ୟେକଟି ୱାର୍ଡ଼କୁ ସ୍କ୍ରିନିଂ ପ୍ରକ୍ରିୟା କରିବେ। ଆଉ କେହି ସମୟ ପରେ ମଧ୍ୟ ସେହି ଚିତ୍ର ଆମେ ଦେଖାଇବୁ। ସେହି ସ୍କ୍ରିନିଂ ପ୍ରକ୍ରିୟା ପରେ ପରେ ଲୋକମାନେ କାହାକୁ ଲକ୍ଷଣ ଦେଖାଯାଉଛି, କାହା ପାଖରେ ସିମ୍ପଟମ୍ ରହିଛି, ସେମାନଙ୍କୁ ପୁଣି ଠାବ କରାହେବ, ଯାହାଦ୍ୱାରା କି ସଂଖ୍ୟା ଗୋଟେ ପ୍ରକାର ଆକଳନ ବଢ଼ିଯାଇପାରେ। ଅନ୍ୟପଟେ ଆଉ ଗୋଟିଏ କଥା କହିବା ଯେ ବର୍ତ୍ତମାନ ସମୟରେ ଜିଲ୍ଲାର ଯେଉଁ ଏମ୍କେସିଜି ପରିସରରେ କୋଭିଡ୍ ହସ୍ପିଟାଲ ରହିଛି, 150 ସଂଖ୍ୟା ବିଶିଷ୍ଟ ବେଡ୍ ସଂଖ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ରହିଛି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫୁଲ୍ ହୋଇଯାଇଛି। ଯେତିକି ବି ଆଇସିୟୁ ଭେଣ୍ଟିଲେଟର ରହିଛି ସମ୍ପୂର୍ଣ୍ଣ ଭାବେ ଫୁଲ୍ ହୋଇଯାଇଛି। ଗତକାଲିର ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ଏତିକି ସଂଖ୍ୟା 50ରୁ 60, 60ରୁ 70 ଏଇ ଯେଉଁ ପଜିଟିଭ୍ ସଂଖ୍ୟା ଆସୁଛି, ଏଇ ପଜିଟିଭ୍ଙ୍କ ସଂଖ୍ୟା ଭିତରେ ଯେ ଗତକାଲି ଗୋଟିଏ ରୋଗୀ ଏମିତିକି ବାରମ୍ବାର ମୋ ସହିତ ଯୋଗାଯୋଗ ରହିଥିଲା, ପ୍ରଥମ ସେ ବ୍ରହ୍ମପୁର ଏମ୍କେସିଜିକୁ ଯାଇଥିଲା, ଏମ୍କେସିଜିରୁ ସିଟି ହସ୍ପିଟାଲକୁ ଯାଇଥିଲା, ସିଟି ହସ୍ପିଟାଲରୁ ଅଶ୍ୱିନୀ କୋଭିଡ୍ କେୟାର ସେଣ୍ଟରକୁ ଯାଇଥିଲା, ଏମିତି ତାକୁ ନାକେଦମ ହେବାକୁ ପଡ଼ିଥିଲା 1.5 ଘଣ୍ଟା। ଅର୍ଥାତ୍ ଏଠି ଆମେ କାହାକୁ ଦୋଷାରୋପ ଦେଇପାରୁନେ, କିନ୍ତୁ ସବୁଠାରୁ ବ୍ୟବସ୍ଥାର ପରିକଳ୍ପନା କରାଯାଉଛି, କିନ୍ତୁ ଅନ୍ୟପଟେ ସେ ଯେହେତୁ ସବୁ ଆଇସିୟୁରେ ପେସେଣ୍ଟମାନେ ଅଲରେଡ଼ି ଭର୍ତ୍ତି ହୋଇଛନ୍ତି, ଏମିତିକି ୱେଟିଂରେ ରହୁଛନ୍ତି, ତ ଏ ସ୍ଥିତିକୁ ମଧ୍ୟ ଏଡ଼ାଇ ଦେଇ ନଯାଇପାରେ। ଆଗକୁ ସ୍ଥିତି କେମିତି ସଙ୍ଗୀନ ହୋଇପାରେ, କାହିଁକିନା ଆପଣ ଜାଣନ୍ତି ଯେ ଗତ ଗୋଟିଏ ଦିନ ପୂର୍ବରୁ ଆମେ ଦେଖିଛେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ବା ପୁନେ କଥା ଯଦି କହିବା, ସେଠି ପ୍ରବାସୀମାନେ ବର୍ତ୍ତମାନ ଚାଲି ଚାଲି ଆସିବା ମଧ୍ୟ ଆରମ୍ଭ କରିସାରିଲେଣି। ଅର୍ଥାତ୍ ନିଶ୍ଚିତ ଭାବେ ପ୍ରବାସୀମାନେ ବର୍ତ୍ତମାନ ଚାଲି ଚାଲି ଆସିବେ, ଯେଉଁ ବର୍ତ୍ତମାନ ଟ୍ରେନ୍ ଚାଲିଛି ସେଇ ଟ୍ରେନ୍ ବର୍ତ୍ତମାନ ଯେହେତୁ ଚାଲିଛି, ପ୍ରବାସୀମାନଙ୍କୁ କିଛିଟା ମାତ୍ରାରେ ସୁବିଧା ରହୁଛି, ଯେହେତୁ ବର୍ତ୍ତମାନ ଅନ୍ତଃରାଜ୍ୟ ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯାଉଛି, ବସ୍ରେ କଟକଣା ଲାଗୁଛି, ତାକୁ ନେଇକି ପ୍ରବାସୀମାନଙ୍କର ମଧ୍ୟ ଚିନ୍ତା ବଢ଼ୁଛି। ତ ଏ ସ୍ଥିତିକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ମିନି ଗଞ୍ଜାମ କୁହାଯାଉଥିବା ବା ମିନି ଓଡ଼ିଶା କୁହାଯାଉଥିବା ସୁରତର ସ୍ଥିତି ବେହାଲ, ଅନ୍ୟପଟେ ମହାରାଷ୍ଟ୍ରରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ କମ୍ପାନୀରେ କାମ କରିବା ପାଇଁ ସେଠିର ସ୍ଥିତି ବେହାଲ, ତାହାର ସିଧାସଳଖ ପ୍ରଭାବ ପଡ଼ିବ ଗଞ୍ଜାମରେ। ୟାକୁ ନେଇକି ବର୍ତ୍ତମାନ ଆଉ ଗୋଟିଏ କୋଭିଡ୍ ହସ୍ପିଟାଲ, ଯେମିତିକି ଆମେ କହୁଥିଲେ ଟାଟା କୋଭିଡ୍ ହସ୍ପିଟାଲ, ଯାହାକି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ହାଇଟେକ୍ ପରିଚାଳନା କରୁଥିଲା, ଯେଉଁ ଗତ ବର୍ଷ ପରିଚାଳନା କରୁଥିଲା, ସେହି ହାଇଟେକ୍ କର୍ତ୍ତୃପକ୍ଷକୁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଗୋଟିଏ ବର୍ତ୍ତମାନ ଚିଠି ଲେଖାଯାଇଛି। ଏହା କିଛି ସମୟର ଅପଡ଼େଟ୍ ଯେ ଯେଉଁଭଳି ଭାବରେ 158 ବିଶିଷ୍ଟ ବେଡ୍ ସେଠି ରହିବ, ବର୍ତ୍ତମାନ ସମୟରେ ପାଖାପାଖି 55ଟି ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେହେତୁ ସେ ଗୋଟେ ଉନ୍ନତ ଧରଣର ହସ୍ପିଟାଲ। ୟାକୁ ନେଇକି ବର୍ତ୍ତମାନ ଲୋକଙ୍କର ଯେଉଁ ସହଯୋଗ, ଅନ୍ୟପଟେ ଜିଲ୍ଲା ପ୍ରଶାସନର ଯେଉଁ ସଚେତନତା, ଅନ୍ୟପଟେ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା, ଏସବୁକୁ ନେଇକି ବର୍ତ୍ତମାନ ମଧ୍ୟ କରୋନା ଯୁଦ୍ଧରେ ସମସ୍ତେ ଲଢ଼େଇ କରୁଛନ୍ତି। ଆପଣ ଦେଖୁଥିବେ, ମୁଁ ଆଉ ଥରେ ଗୋଟିଏ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି କାଉଣ୍ଟରକୁ ଦେଖନ୍ତୁ, ଯେଉଁ ଲୋକମାନେ ମଧ୍ୟ ଆଗୁଆ ଆମେ ଯେମିତି କହୁଥିଲେ ଯେ କୋଭିଡ୍ ଯୋଦ୍ଧାମାନେ ଆଗ
अग्रधाड़ी योद्धा से ही योद्धा मैंने वर्तमान समय में पूरा स्क्रीनिंग प्रक्रिया को त्वरान्वित कर संपूर्ण भाव जो जमीक सचेतन हो कि पलिथिन पकईकि प्रवासी मैंने गोटे पर गोटे आसतु खचाखच भिड़ रही ताकू नहीं कि संपूर्ण भाव स्टेशन परिसर को छ छटी काउंटर करा जाए जो माने कि प्रत्येक काउंटर रे 2-3 लाख ठिया हो कि स्क्रीनिंग प्रक्रिया करेंगे प्रत्येक जनकर आर्टिफिशियल टेस्ट करा जाए से ही टेस्ट रिपोर्ट को आधार करी से माने प्रवेश करेंगे कि नहीं सेठू से कौन लक्षण अच्छी कि ताकू नहीं कि वर्तमान समय में मेडिकल को पठा जा तो निश्चित भाव स्थित तो कहीपर कोविड जो मानकर टेस्ट करा से ही टेस्ट संख्या वर्तमान बहु संख्या रे कम रहुची प्रवासी माने ऑलरेडी घर भीतर को प्रवेश करी सारे तो ताकू नहीं कि आग को निश्चित भाव अपूर्व गंजाम रो स्थिति मध्ये गोटे बेहाल हो पारे बोली आकलन करा जाउची किंतु तो वर्तमान समय रे जिला प्रशासन रो जेहेतु अभिज्ञता रहिची गत वर्षर नाना असुविधार समस्यार सम्मुखीन कथा मध्य आम देखे बारंबार तो ताकू नहीं कि जिला प्रशासन आगुआ पदक्षेप गोटे पर गोटे नौची जहाँकि आज सहरांचल रे स्क्रीनिंग प्रक्रिया जारी रहिब एवं आसंता काली ठारु मध्य ग्रामांचल रे स्क्रीनिंग प्रक्रिया जारी रहिबो ए स्क्रीनिंग प्रक्रिया परे परे जहाँ घरे जेमिति कि सिम्पटम रहिछि ताकू मध्य ठाबा करबा पई जिला प्रशासन चेष्टा करुछि।